কি করছো দিদি এটি? ଏଠି ଦେଖୁନି ନିଆଁ ପତ୍ରକା ବହୁତ ବଢ଼ିଥିଲା ତ ତାକୁ ଟିକେ ମାନେ ଖରକି ଦେଇକି ଟିକେ ନିଆଁ ଲଗାଇଦେଲି। ନୂଆ ବର୍ଷ ଆସୁଛୁ ଏମିତି ଥଣ୍ଡା ଦିନରେ କିଏ କେଉଁମାନେ ଗାଁ ଗହଳି ସଫା କରୁଛନ୍ତି ନିହାତି କମେଣ୍ଟରେ ଜଣେଇବେ। ଆଉ ସଫା ବି ହେଇଗଲା ଆଉ ମୋ ଥଣ୍ଡା ଦିନର ନିଆଁ ପୁଆ ବି ହେଇଗଲା। ଏମିତି ତ ଆଗରୁ ଆମେ ଛୋଟ ଯେତେବେଳେ ଥିଲେ ଇଏ କୁଟା ଆଣିବ ସିଏ କୁଟା ଆଣିବ ଆମେ ଆଣିକି ନିଆଁ ଲଗାଇକି ସକାଳେ ବ୍ରସ୍ କରିକି ନିଆଁ ପୁଉଥାଉ। କିନ୍ତୁ ଏବେ ସେ ସବୁ ମାନେ ଗାଁ ଗହଳିରୁ ସବୁ କଳିଯୁଗ ଆସିଲାଣି ନା ସବୁ ମାନେ ଚେଞ୍ଜ ହେଇଯାଉଛି। ମାନେ ଆଗରୁ ଆମେ ଯାହା ସବୁ କରୁଥିଲେ ଏବେ ତ କିଛି ସେମିତି କିଛି ସରିଗଲାଣି, ସେ ସବୁ କିଛି ଆଉ ନାହିଁ। ଆପଣମାନେ ମାନେ କେଉଁମାନେ ନିଆଁ ପୁଉଁଛନ୍ତି ସକାଳୁ ଉଠିକି ନିହାତି କମେଣ୍ଟରେ ଜଣାଇବେ।